ତ ଫାଇନାଲି ଆପଣଙ୍କର କ'ଣ ନା ଆରମ୍ଭ ହୋଇଯାଇଛି ଆପଣଙ୍କର ଓଡ଼ିଶାରେ ଥିବା BSNL ସମସ୍ତ ନର୍ସିଂ କୋର୍ସ ପାଇଁ, ଯିଏକି ରେଜିଷ୍ଟ୍ରେସନ ବା ଅନଲାଇନ୍ ଆପ୍ଲାଏ ଆପଣଙ୍କ ଫାଇନାଲି ଆରମ୍ଭ ହୋଇଯାଇକି ଆପଣଙ୍କର ଲାଷ୍ଟ ଡେଟ୍ ଅଛି 19 ତାରିଖ ପର୍ଯ୍ୟନ୍ତ, 19 ଜୁନ୍ ପର୍ଯ୍ୟନ୍ତ ଆପଣମାନେ ଫାଇନାଲି ରହିଅଛି। ତ ଏହି ଭିତରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସମସ୍ତ ଡକୁମେଣ୍ଟ ଆପଣ ଜାଣିଥିବେ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ। ତ ସେଥିମଧ୍ୟରୁ ଗୋଟେ ରହିଛି ଆପଣଙ୍କ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍। ତ ଏହି ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଆପଣମାନେ କେମିତି ପାଇବେ, କେଉଁଠାରୁ ପାଇବେ, ତ ଏହି ଭିଡ଼ିଓରେ ଆଜି ଆମେ ଏହି ବିଷୟରେ ଆଲୋଚନା କରିବା। ତ ଆପଣମାନେ ଆଉ ଯାହା ବି ଡକୁମେଣ୍ଟ ଅଛି ଶୀଘ୍ର ଆପଣମାନେ କଲେକ୍ଟ କରିନିଅନ୍ତୁ, ଏବଂ ଆଜି ଏହି ଭିଡ଼ିଓରେ ଜାଣିଛନ୍ତି ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଆପଣମାନେ କେମିତି ପାଇବେ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ତ ଆପଣମାନେ ଚାଲନ୍ତୁ ଦେଖିବା। ତ ଏହା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏହିଭଳି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଏବଂ ଏହି ଭିଡ଼ିଓଟି ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଚାଲନ୍ତୁ ଆମର ଦେଖିବା ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ କ'ଣ। ତ ଆପଣଙ୍କର ତ ଫାଇନାଲ ଜାଣିଥିବେ ଯେ ଆପଣଙ୍କର ଅପଡ଼େଟ୍ ଆସିକି ପହଞ୍ଚିଯାଏ କି ପ୍ରୋସ୍ପେକ୍ଟସ୍, ଯାହାକି ଆପଣଙ୍କର ଫାଇନାଲି ଏଇ ଯେଉଁ ଏକାଡେମିକ୍ ସେକ୍ସନ୍ 2024-25 ପାଇଁ ଆପଣଙ୍କର ଫାଇନାଲି ନର୍ସିଂର ପ୍ରୋସ୍ପେକ୍ଟସ୍ଟି ବାହାରି ପଡ଼ିଛି। ତ ଏହି ଯେଉଁ ପ୍ରୋସ୍ପେକ୍ଟସ୍ଟି ଆପଣମାନେ ବାହାରି ପଡ଼ିଛି, ଆପଣମାନେ ଦେଖିନିଅନ୍ତୁ ଏଇ ଯେଉଁ ପ୍ରୋସ୍ପେକ୍ଟସ୍ରେ ଆପଣଙ୍କର କ'ଣ ରହିଛି, ସମସ୍ତ ଇନଫର୍ମେସନ୍ ରହିଅଛି। ତ ଏହି ଆପଣ ଏହି ପ୍ରୋସ୍ପେକ୍ଟସ୍ଟି କେଉଁଠି ପାଇବେ ନା ଆପଣମାନେ ଓଡ଼ିଶା ନର୍ସିଂ ଅଫିସିଆଲ୍ ୱେବସାଇଟ୍ ଯାଇକି DOH.odisha.nic.inକୁ ଯାଇ ଆପଣମାନେ ମଧ୍ୟ ପାଇପାରିବେ। ଏଥିରେ ସମସ୍ତ ଇନଫର୍ମେସନ୍ ରହିଅଛି। ତ ଇନଫର୍ମେସନ୍ ଦେଖନ୍ତୁ ଆପଣଙ୍କର କ'ଣ ରହିଅଛି। ତ ଯେମିତିକି ଆପଣମାନେ ସମସ୍ତ କେମିତି କ'ଣ ଆପଣଙ୍କର ଯେମିତି ସମସ୍ତ ଜେନେରାଲ ଇନଫର୍ମେସନ୍ ଏବଂ ଏଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ ରହିଛି, ANM ପାଇଁ, GNM ନର୍ସିଂ ପାଇଁ, ଏବଂ ବେସିକ୍ ବିଏସ୍ସି ନର୍ସିଂ ପାଇଁ, ପୋଷ୍ଟ ବେସିକ୍ ବିଏସ୍ସି ନର୍ସିଂ ପାଇଁ, MSc ନର୍ସିଂ ପାଇଁ ଆପଣ ଏଲିଜିବିଲିଟି କ୍ରାଇଟେରିଆଟି କ'ଣ ରହିଅଛି, ତ ଏଥିରେ ମଧ୍ୟ ସମସ୍ତ ଆଉ ରିଜର୍ଭେସନ୍ ଦେଖନ୍ତୁ ଏଠି ଆପଣଙ୍କ କେତେ ରହିଛି ରିଜର୍ଭେସନ୍, ଯାହାକି ସେଡ୍ୟୁଲ୍ ଟାଇପ୍ ST କାଷ୍ଟମାନଙ୍କ ପାଇଁ 22.5%, ତା'ପରେ SC ପିଲାମାନଙ୍କ ପାଇଁ 16.25%, ଆଉ ମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ 5%, ଗ୍ରୀନ୍ କାର୍ଡ଼ ହୋଲ୍ଡର 5%, 3% ଫର୍ ଚିଲଡ୍ରେନ୍, ଗୋଟେ ଫର୍ ଏକ୍ସ ସର୍ଭିସ ମ୍ୟାନ୍। ତ ଏହିପରି ଭାବେ ଆପଣଙ୍କ ରିଜର୍ଭେସନ୍ ମଧ୍ୟ ଆଇଲେ, ଏଭଳି ସମସ୍ତ ତଥ୍ୟ ଏଥିରେ ରହିଅଛି। ତ ଏପରି ଦେଖନ୍ତୁ ଆପ୍ଲିକେସନ୍ ଯେଉଁ ପ୍ରୋସିଜର୍ଟି ଆପଣମାନଙ୍କ ଚାଲିବ, ଆଡ଼ମିସନ୍ଟି କେମିତି ହେବ। ଫାର୍ଷ୍ଟ ଆପଣଙ୍କ ଅନଲାଇନ୍ ରେଜିଷ୍ଟ୍ରେସନ୍ ହେବ, ଯାହାକି ଆପଣ ବର୍ତ୍ତମାନ ଫାଇନାଲ ଚାଲିବ, ତା'ର ଫିଲିଂ ଅଫ୍ ଆପ୍ଲିକେସନ୍ ଫର୍ମ ଯାଇକି 19 ତାରିଖ ପର୍ଯ୍ୟନ୍ତ ଡେଟ୍ ରହିଅଛି। ତା'ପରେ କ'ଣ ନା ଡକୁମେଣ୍ଟ ଭେରିଫିକେସନ୍ ହେବ, ଆପଣ ଏକ୍ଜାମ୍ ଦେବା ପୂର୍ବରୁ ଗୋଟେ ଡକୁମେଣ୍ଟ ଭେରିଫିକେସନ୍ ହେବ ଆପଣଙ୍କ ନୋଡ଼ାଲ୍ ସେଣ୍ଟର୍ରେ। ତା'ପରେ ଆପଣଙ୍କ ପବ୍ଲିକେସନ୍ ଅଫ୍ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ, ତା'ପରେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କର କେବେ ଆସିବ ନା ଯେତେବେଳେ ଏଣ୍ଟ୍ରାନ୍ସ ଏକ୍ଜାମ୍ ପରେ ଯେତେବେଳେ ଆପଣ ରେଜଲ୍ଟଟି ବାହାରି ପଡ଼ିବ, ତ ରେଜଲ୍ଟ ବାହାରିଲା ପରେ ଆପଣ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ବାହାରିବ। ତା'ପରେ ଆପଣ କ'ଣ କରିବେ ନା ଚଏସ୍ ଫିଲିଂ, ଚଏସ୍ ଲିକିଂ କରିବେ ଆପଣଙ୍କ କଲେଜ୍ର, ଆପଣ ଚଏସ୍ ଫିଲିଂ କରିବେ। ତା'ପରେ ପବ୍ଲିକେସନ୍ ହେବ ଆଲଟମେଣ୍ଟ ଲିଷ୍ଟ ଏବଂ ଡିପୋଜିଟ୍ ପାର୍ଟ କୋର୍ସ ଫିଜ୍। ତ ଏଥିରେ ଆପଣଙ୍କର କ'ଣ ଆସିବ ନା ଯେତେବେଳେ ଫାର୍ଷ୍ଟ ରାଉଣ୍ଡ ସିଟ୍ ଆଲଟମେଣ୍ଟ ପଳାଇ ଆସିବ, ସେଥିରେ ଆପଣମାନଙ୍କୁ ପାର୍ଟ କୋର୍ସ ଫିଜ୍ଟି ଦେବାକୁ ପଡ଼ିବ। ତା'ପରେ ସେକେଣ୍ଡ ରାଉଣ୍ଡ ସିଟ୍ ଆଲଟମେଣ୍ଟ ଆସିବ, ତା'ପରେ ଥାର୍ଡ଼ ରାଉଣ୍ଡ ସିଟ୍ ଆଲଟମେଣ୍ଟ ଆସିବ, ତା'ପରେ ଫାଇନାଲି ଆପଣ କେଉଁ ଦେଖାଯାଇ କଲେଜ୍ ଆଡ଼ମିସନ୍ କରିବେ ସେହି ନୋଟିସ୍ ମଧ୍ୟ ପଳାଇ ଆସିବ। ତେବେ ଏହିଭଳି ରହିଛି ଆପଣ ସମସ୍ତ ପ୍ରୋସ୍ପେକ୍ଟସ୍ରେ ସମସ୍ତ ଇନଫର୍ମେସନ୍ ଏଠି ଆପଣଙ୍କର ରହିଅଛି। ତ ଚାଲନ୍ତୁ ଦେଖିବା ଆଜି ଆମର ମୁଖ୍ୟ ତଥ୍ୟ ଥିଲା କି ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଆପଣମାନେ କେଉଁଠୁ ପାଇବେ। ତ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଆପଣମାନେ କେଉଁଠୁ ପାଇବେ ନା ଏଠି ଆପଣମାନେ ଦେଖିନିଅନ୍ତୁ। ତ ଏହି ଯେଉଁ ପ୍ରୋସ୍ପେକ୍ଟସ୍ ରହିଅଛି, ସ୍କ୍ରୋଲ୍ ଡାଉନ୍ କଲେ ଆପଣମାନେ ଦେଖନ୍ତୁ ଆନେକ୍ସର୍ ଭି ଏଠି ଆପଣମାନେ ଦେଖିପାରୁଥିବେ, ଯାହାକି ପେଜ୍ ନମ୍ବର୍ 29 ଆପଣମାନେ ଦେଖିପାରୁଥିବେ। ଆନେକ୍ସର୍ ଭିରେ ଆପଣଙ୍କର ରହିଅଛି କ'ଣ ନା ସାର୍ଟିଫିକେଟ୍ ଫର୍ ଦି ଫିଟନେସ୍ ଇନ୍ ରେସ୍ପେକ୍ଟ ଅଫ୍ କ୍ୟାଣ୍ଡିଡେଟ୍ ଫର୍ ଆଡ଼ମିସନ୍ ଇନ୍ ଟୁ ଦି ANM GNM ବେସିକ୍ ପୋଷ୍ଟ ବେସିକ୍ MSc PB ନର୍ସିଂ କୋର୍ସ ଫର୍ ଦି ଏକାଡେମିସନ୍ 2024-25। ତ ଆପଣଙ୍କୁ ଏହି ଫର୍ମଟି ଆପଣଙ୍କୁ ପ୍ରୋସ୍ପେକ୍ଟସ୍ ଯାଇକି ଏହି ଫର୍ମଟି ଆପଣଙ୍କୁ ପ୍ରିଣ୍ଟ ଆଉଟ୍ ବାହାର କରିବାର ଅଛି। ତ ଏହି ପ୍ରିଣ୍ଟ ଆଉଟ୍ଟି ବାହାର କରିସାରିଲା ପରେ ଆପଣ ଦେଖନ୍ତୁ ଏହି ପ୍ରିଣ୍ଟ ଆଉଟ୍ ଭଲ ଭାବେ ଦେଖିନିଅନ୍ତୁ, ଏହି ପ୍ରିଣ୍ଟ ଆଉଟ୍ ଆପଣଙ୍କୁ ବାହାର କରିବାର ଅଛି। ଏହି ଯେଉଁ ପ୍ରିଣ୍ଟ ଆଉଟ୍ଟି ବାହାର କରିସାରିଲା ପରେ ଆପଣମାନେ କ'ଣ କରିବେ, ଏହି ପ୍ରିଣ୍ଟ ଆଉଟ୍ ବାହାର କରିସାରିଲା ପରେ ଆପଣମାନେ କୌଣସି ଗୋଟେ ଡକ୍ଟର ଆପଣମାନଙ୍କର ଥିବା ଯେଉଁ ହେଲ୍ଥ ସେଣ୍ଟର ପାଖରେ ଥିବା ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ବା ହେଲ୍ଥ ସେଣ୍ଟରମାନଙ୍କୁ ଆପଣ ନେଇକି ଯିବାର ଅଛି। ତ ସେଠି ଯେଉଁ ଡକ୍ଟର ଥିବେ ସେ ଡକ୍ଟରଙ୍କୁ ଆପଣଙ୍କୁ ଏହି ଫର୍ମଟି ଦେବାର ଅଛି। ଏହି ଫର୍ମଟି ଡାଉନଲୋଡ଼ କରିକି ଆପଣ କ'ଣ ନା ଗୋଟେ ଡକ୍ଟରଙ୍କ ପାଖକୁ ଯିବେ, ଆପଣଙ୍କର ସ୍ୱାସ୍ଥ୍ୟ କେନ୍ଦ୍ର ଯାଇକି ହେଲ୍ଥ ସେଣ୍ଟରକୁ ଯିବେ। ସେଠି ଆପଣଙ୍କୁ ସେ ଡକ୍ଟର ଆପଣଙ୍କର କ'ଣ କରିବେ ନା ଆପଣଙ୍କୁ ସେ ଅବଜରଭେସନ୍ କରିକି ଆପଣ ସମସ୍ତ ଟେଷ୍ଟ କରିକି ଆପଣ ଏଠି ସିଏ ଆପଣଙ୍କର କ'ଣ ନା ଏହି ଫିଲ୍ଅପ୍ କରିକି ସେଇ ଡକ୍ଟର ଆପଣଙ୍କର ଏଇ ଫର୍ମଟି ଫିଲ୍ଅପ୍ କରିବେ ଏବଂ ସିଗ୍ନେଚର୍ କରିବେ, ତୁମେ ମଧ୍ୟ ଏଠି ସିଗ୍ନେଚର୍ କରିବ। ତ ଏଇ ଡେଟ୍ ମଧ୍ୟ ଆପଣ ସେଠିରେ ପକାଇବେ, ତ ତା'ପରେ ଆପଣ ଆଣିବାର ଅଛି। ତ ଏତିକି ହେଉଛି ଆପଣଙ୍କର କାମ, ଆଉ କୌଣସି କାମ କରିବାର ନାହିଁ। ତ ଯେବେ ବି ଆପଣ ଆଣିଯିବେ ସେ ଡକ୍ଟରଙ୍କର କେବଳ ସିଗ୍ନେଚର୍ଟି ଦରକାର, ଏବଂ ସିଏ ଯାହା କହିବେ ସେଇଦିନ ହିଁ ଆପଣଙ୍କ ସାଙ୍ଗେ ସାଙ୍ଗେ ଆପଣଙ୍କ ଫର୍ମଟି ଫିଲ୍ଅପ୍ କରିକି ଦେବେ, ଏବଂ ସିଏ ଯାହା କହିବେ ଏବଂ କରିବାର ଅଛି ସେତିକି
ତାପରେ ସେ ଫର୍ମଟା ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ତାପରେ ଆପଣ ଯେତେବେଳେ ଆପ୍ଲାଏ କରିବେ ଏ ଫର୍ମଟା ଆପଣ ନେଇକି ଯିବେ, ଦେଖି ସ୍କାନ୍ କରିକି ଆପ୍ଲାଏ କରିବେ, ଏବଂ ଯେତେବେଳେ ଆପଣ ଆଡ଼ମିସନ୍ ହେବ ଏ ଫର୍ମଟି ଆପଣମାନେ ରଖିଥିବେ, ଆଡ଼ମିସନ୍ ଆପଣ କଲେଜରେ ଦେବାକୁ ପଡ଼ିବ। ତ ଇଏ ହେଉଛି ଆପଣଙ୍କର ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍, ଯାହାକି ଆପଣ ପ୍ରୋସ୍ପେକ୍ଟସ୍ ମୁଁ କହିଲେ ଆନେକ୍ସର ଭି ପେଜ୍ ନମ୍ବର 29 ଆପଣ ଏ ଫର୍ମଟି ଡାଉନଲୋଡ଼ କରି ପ୍ରିଣ୍ଟ ଆଉଟ୍ କରି ଆପଣ ନିଜ ସ୍ୱାସ୍ଥ୍ୟ କେନ୍ଦ୍ରରୁ ନେଇ ଡକ୍ଟରଙ୍କ ପାଖରୁ ଏ ଫର୍ମଟି ଫିଲଅପ୍ କରିକି ଆପଣଙ୍କୁ ଆଣିବାର ଅଛି। ଇଏ ହେଉଛି ଆପଣଙ୍କର ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍। ତ ଏ ଯଦି ଇଏ ହେଉଛି ଆପଣଙ୍କର ତ ଏହିଭଳି ଭାବେ ଆପଣ 19 ତାରିଖ ଭିତରେ ଆପଣ ସମସ୍ତ ଡକୁମେଣ୍ଟ କଲେକ୍ଟ କରି ନିଶ୍ଚିନ୍ତ ଭାବେ ଫର୍ମଟି ଆପ୍ଲାଏ କରନ୍ତୁ, ଏବଂ ଯଦି ଆଉ ଯାହା ଡାଉଟ୍ ଅଛି ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ, ମୁଁ ସେହିଭଳି ଭିଡ଼ିଓ ନିଶ୍ଚିନ୍ତ ବନେଇବି। ତ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ଏମିତି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିଥାନ୍ତୁ।